ସରକାର ଯେତେ ଯାହା ଲୋକଙ୍କୁ ସଚେତନ କଲେ ମଧ୍ୟ ଲୋକମାନେ ସଚେତନ ହେଉନାହାନ୍ତି। ଇଏ ହେଉଛି ଆଠଗଡ଼ ସହରର ପଦ୍ମା ଗ୍ୟାସ୍ ଏଜେନ୍ସିର ସମ୍ମୁଖ ଚିତ୍ର। ଦେଖନ୍ତୁ, ଆଜି ସକାଳ 7ଟା ଠାରୁ ଲୋକମାନେ, ଯେଉଁମାନେ ଖାଉଟି ରହିଛନ୍ତି, ଗ୍ୟାସ୍ ଖାଉଟି ରହିଛନ୍ତି, ସେମାନେ ନିଜ ନିଜର ଟାଙ୍କି ଧରିକି ବର୍ତ୍ତମାନ ରାସ୍ତା କଡ଼ରେ ଛିଡ଼ା ହେଇଛନ୍ତି ଏବଂ ଦୋକାନୀ କହୁଛି ବର୍ତ୍ତମାନ ଟାଙ୍କି ଆସିନାହିଁ ଏବଂ ସେମାନେ ଯାଇଛନ୍ତି ଟାଙ୍କି ଆଣିବା ପାଇଁ, ଷ୍ଟକ୍ ରୁମ୍ରୁ ଟାଙ୍କି ଆଣିବା ପାଇଁ। ଲୋକମାନେ ଏବେ ପୁରା ଦୋକାନ ଆଗରେ ରାସ୍ତା ଉପରେ ଗାଡ଼ି ରଖି ବର୍ତ୍ତମାନ ଦୋକାନୀ ଆଗରେ ଏ ଲୋକମାନେ ଛିଡ଼ା ହୋଇଛନ୍ତି। କେତେବେଳେ ଗ୍ୟାସ୍ ଆସିବ, ସେମାନେ ନେବେ। ପ୍ରାୟ ସକାଳ 7ଟା ଠାରୁ ଏ ଭିଡ଼ ଲାଗି ରହିଲାଣି। ଗତକାଲି ମଧ୍ୟ ଏ ଭିଡ଼ ଲାଗି ରହିଥିଲା। ଆମେ ଆସନ୍ତୁ ଲୋକଙ୍କ ପାଖକୁ ଯିବା, ପଚାରିବା ସେ କେତେବେଳୁ ଛିଡ଼ା ହେଲେଣି ଏବଂ କାହିଁକି ଗ୍ୟାସ୍ ଦିଆଯାଉ ନାହିଁ। କାହିଁକି ଗ୍ୟାସ୍ ଦିଆଯାଉନି? ଷ୍ଟକ୍ ନାହିଁ ଆଜ୍ଞା ତାଙ୍କର। ଷ୍ଟକ୍ ଆସିବ, ଖୋର୍ଦ୍ଧାରୁ ଆସିଲେ ଗାଡ଼ିରେ ସେ ଦେବେ। କହୁଛନ୍ତି କ'ଣ ଏପର୍ଯ୍ୟନ୍ତ ନାହିଁ, ଆସିନି ବୋଲି କହୁଛନ୍ତି। ବସି ସେଠି ସେଥିପାଇଁ ଆମେ ବସିଛୁ, ଅପେକ୍ଷା କରୁଛୁ କେତେବେଳେ ଆସିବ ଗ୍ୟାସ୍ ନେଇ ଘରକୁ ଯିବୁ। ଆମେ ଆସିଲୁ ସକାଳ 7ଟା ବେଳେ ଆସିକି ବସିଛୁ। ଠିଆ ହେଇଛନ୍ତି। ଗ୍ୟାସ୍ଟା ଲେଟ୍ ଲାଗୁଛି ତ, ସେଥିପାଇଁ ଟିକେ ଆଜି ଲେଟ୍। ସକାଳୁ ଗାଡ଼ି ଲାଗିଛି, ତେଣୁ ଲେଟ୍ ଲାଗିବ। ଷ୍ଟକ୍ ନାହିଁ? ଷ୍ଟକ୍ ଅଛି, ଆସୁଛି, ଗାଡ଼ି ଆସୁଛି, ଗୋଦାମରୁ ଗାଡ଼ି ଆସୁଛି। ଇଏ ହେଉଛି ଆଠଗଡ଼ ସହରର ଗ୍ୟାସ୍ ଦୋକାନ ଆଗର ବାସ୍ତବ ସ୍ଥିତି ଏବଂ ଗ୍ୟାସ୍ କହୁଛନ୍ତି ଷ୍ଟକ୍ରେ ୟାର୍ଡ଼ରେ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଦୋକାନକୁ ଆସୁନାହିଁ। ସରକାର କହିଛନ୍ତି ଯେ ଗ୍ୟାସ୍ର ମେସେଜ୍ ଦିଆଯିବ, 24 ଘଣ୍ଟା ଭିତରେ ଗ୍ୟାସ୍ ଘରମାନଙ୍କରେ, ଲୋକଙ୍କ ଘରମାନଙ୍କରେ ସେମାନେ ପହଞ୍ଚାଇ ଦେଉଛନ୍ତି ଗ୍ୟାସ୍ ଏଜେନ୍ସି ବାଲା। ତେଣୁ ଅନ୍ୟପକ୍ଷରେ ସକାଳଠାରୁ କାହିଁକି ଲୋକମାନେ ଛିଡ଼ା ହେଇଛନ୍ତି? ଗତକାଲି ମଧ୍ୟ ଦେଖିବାକୁ ମିଳୁଥିଲା, ଏପରି ଲୋକମାନେ ଛିଡ଼ା ହୋଇ ରହିଥିଲେ କି ଜାଣିଶୁଣି ଏମାନେ ଷ୍ଟକ୍ରେ ଦେଉନାହାନ୍ତି କିମ୍ବା ଲୋକମାନେ ଜାଣିଶୁଣି ନିଜ ନିଜର ଦୁଇ ତିନୋଟି ଲେଖା ଟାଙ୍କି ଘରେ ଅଛି। ତଥାପି ସରକାର ଯେତେ ଯାହା କଲେ ମଧ୍ୟ, ଘୋଷଣା କଲେ ମଧ୍ୟ ଲୋକମାନଙ୍କର ମାନସିକତାରେ ପରିବର୍ତ୍ତନ ହେଉନାହିଁ। ମାତ୍ର 2 ଦିନ ଯଦି ବାତ୍ୟା ହୁଏ, ଲୋକମାନଙ୍କ, ପ୍ରତ୍ୟେକ ଲୋକଙ୍କ ଘରେ ଦୁଇଟି ତିନୋଟି ଲେଖା ଟାଙ୍କି ଅଛି। କିନ୍ତୁ ଏପରି ଅବସ୍ଥାରେ ଆଠଗଡ଼ ସହରରେ ଆଜି ଲୋକମାନେ ନିଜ ନିଜର ବାଇକ୍ ଧରି, ଯେହେତୁ ସରକାର ଘୋଷଣା କରିଛନ୍ତି 24, 25 ବାତ୍ୟା ହେବ, ସେ ପରିପ୍ରେକ୍ଷୀରେ ଲୋକମାନେ ଚାଲି ଆସୁଛନ୍ତି ଗ୍ୟାସ୍ ଦୋକାନକୁ। କିନ୍ତୁ ଅନ୍ୟପକ୍ଷରେ ସରକାର କହୁଛନ୍ତି କୌଣସି ଜାଗାରେ ଗ୍ୟାସ୍ ସର୍ଟେଜ୍ ହେବ ନାହିଁ, ଖାଉଟି ସାମଗ୍ରୀ ସର୍ଟେଜ୍ ହେବ ନାହିଁ। କିନ୍ତୁ ଏଠି ଆମେ ଯେତେବେଳେ ଗ୍ୟାସ୍ର ମ୍ୟାନେଜରଙ୍କୁ ତାଙ୍କୁ ପଚାରିଲୁ, ସେ କହୁଛନ୍ତି ଗ୍ୟାସ୍ ଷ୍ଟକ୍ ଅଛି। ଏବଂ କାହିଁକି ଷ୍ଟକ୍ ଅଛି, ଏପର୍ଯ୍ୟନ୍ତ ସକାଳ 7ଟା ଠାରୁ ଲୋକମାନେ କାହିଁକି ଏଠି ଛିଡ଼ା ହେଇଛନ୍ତି? ଆମେ ଅନୁରୋଧ କରିବୁ ଆଠଗଡ଼ ଯୋଗାଣ ବିଭାଗକୁ, ଉପଜିଲ୍ଲାପାଳଙ୍କୁ ୟା ଉପରେ ବିହିତ ପ୍ରତିକାର କରିବା ପାଇଁ। ସରକାରଙ୍କର କହୁଛନ୍ତି ଗୋଟିଏ କଥା, କିନ୍ତୁ ଅନ୍ୟପକ୍ଷରେ ଗ୍ୟାସ୍ ଏଜେନ୍ସି ଅନ୍ୟ କଥା କରୁଛନ୍ତି। ଯଦି ଷ୍ଟକ୍ ୟାର୍ଡ଼ରେ ଗ୍ୟାସ୍ ଟାଙ୍କି ଲୋଡ଼୍ ହେଇକି ରହିଛି, ତେବେ ସକାଳଠାରୁ ଲୋକମାନେ କାହିଁକି ଛିଡ଼ା ହେଇଛନ୍ତି? ଇଏ ଗୋଟେ ବିଡ଼ମ୍ବନାର ବିଷୟ। ଆମେ ଆଉଥରେ ଅନୁରୋଧ କରିବୁ ରାଜ୍ୟ ସରକାରଙ୍କୁ, ଯୋଗାଣ ବିଭାଗକୁ, ଆଠଗଡ଼ ଯୋଗାଣ ବିଭାଗକୁ ତୁରନ୍ତ ଏହା ଉପରେ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣ ଲୋକମାନେ ଦାବି କରିଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।